ପୂଜା ଦୁଇ ମାଟିଆ ପରେ ଆଜି ମା ଦୁର୍ଗାଙ୍କ ମୃଣ୍ମୟ ମୂର୍ତ୍ତିରେ ଖଡ଼ି ଲାଗିଛି। ଆଜି ମହାଳୟା ତିଥିରେ ପରମ୍ପରା ଅନୁସାରେ ପୂଜା ମଣ୍ଡପରେ ସ୍ଥାପିତ ମାଙ୍କ ମୂର୍ତ୍ତିରେ ଖଡ଼ି ଲାଗି କରାଯାଇଛି। ଏ ହେଉଛି କଟକ ଖାନଗରର ପୂଜା ମଣ୍ଡପ। ଆଜି ମାଙ୍କ ମୁଖରେ ଖଡ଼ି ଲାଗି କରିବା ପରେ ସମ୍ପୂର୍ଣ୍ଣ ମୂର୍ତ୍ତି ଓ ପାର୍ଶ୍ୱ ଦେବାଦେବୀଙ୍କୁ ଖଡ଼ି ଲାଗି କରାଯାଇଥିଲା। ଆସନ୍ତାକାଲି ମୂର୍ତ୍ତିରେ ରଙ୍ଗ ଦିଆଯିବ। ମାଙ୍କୁ ଶାଢ଼ୀ ପିନ୍ଧାଯାଇ ସୁନା ରୂପା ଅଳଙ୍କାର ପିନ୍ଧାଯିବାର କାର୍ଯ୍ୟକ୍ରମ ରହିଛି। ପୂଜାକୁ ଆଉ କିଛି ଦିନ ବାକି ଥିବାରୁ ତୋରଣ ଓ ଚାନ୍ଦି ମେଢ଼ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମହାଳୟା ଦିନ ମାଙ୍କୁ ଖଡ଼ି ଲାଗି କରାଯାଏ। ଖଡ଼ି ଲାଗି ହେଲା ପରେ ମାଙ୍କର ରଙ୍ଗ ହେବ। ରଙ୍ଗ ହେଲା ପରେ ମା ଶାଢ଼ୀ ପିନ୍ଧିବେ, ମା ନିଜକୁ ସଜେଇବେ, ତାପରେ ଗହଣା ପିନ୍ଧିବେ। ଆମର ଚାନ୍ଦି ମେଢ଼ ଯେହେତୁ ମାଙ୍କ ରୂପା ଗହଣା ସୁନା ମକୁଟ ଇତ୍ୟାଦି ଅଛି, ତେଣୁ ଏସବୁ ମାଙ୍କୁ ପିନ୍ଧାଯିବ। ପିନ୍ଧା ଗଲା ପରେ ଚାନ୍ଦି ମେଢ଼ର ଲାଗିବ, ଫିଟିଂ ହେଇକିନି ମେଢ଼ ଲାଗିବ। ସମସ୍ତ ପ୍ରକାର ମାଙ୍କର ଯାହା ଆଭୂଷଣ ତାହା ସବୁ ଲଗାଲଗି ହେଇ ଆମେ ଦିନେ ଦୁଇ ଦିନ ଭିତରେ ପ୍ରସ୍ତୁତ ହେଇଯିବୁ ବୋଲି ଆଶା ଅଛି। ଖଡ଼ି ଲାଗି କାମ ଚାଲିଛି, ତାପରେ ଆମର ଯେଉଁ ମାଙ୍କର ଯେଉଁ ଅଳଙ୍କାର ସବୁ ସେ ସଫା ଚାଲିଛି, ସଫା ସରିବା ଉପରେ ହେଇଗଲାଣି। ଆସନ୍ତାକାଲି ଆମେ ମେଢ଼ରେ ଚାନ୍ଦି ଲଗା ଆରମ୍ଭ କରିବୁ, ତାପରେ ଆସନ୍ତାକାଲି ବି ରଙ୍ଗ ଆରମ୍ଭ ହେବ। ମ୍ୟାକ୍ସିମମ୍ ଦୁଇ ଦିନ ତିନି ଦିନ ଭିତରେ ଆମର କମ୍ପ୍ଲିଟ୍ ହେଇଯିବ, ମାଙ୍କର ପୂଜା ପାଇଁକି ଆମେ ରେଡ଼ି କରିଦେବୁ। ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ଅବସରରେ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ପୂଜାର୍ଚ୍ଚନା କରାଯାଇ ନଦୀରୁ ମାଟି ଉଠାଯାଇଥାଏ। ପରେ ମୂର୍ତ୍ତି ନିର୍ମାଣ ପାଇଁ ଏକ ମାଟିଆ ଦୁଇ ମାଟିଆ ଏବଂ ପିତୃପୁରୁଷଙ୍କ ଶ୍ରାଦ୍ଧ ଦିବସରେ ଖଡ଼ି ଲାଗି କରାଯିବାର ପରମ୍ପରା ରହିଥାଏ ବୋଲି କହିଛନ୍ତି ଖାନଗର ପୂଜା ମଣ୍ଡପର ମୁଖ୍ୟ ପୂଜକ। ଷଷ୍ଠୀ ଦିନ ସନ୍ଧ୍ୟାରେ ପବିତ୍ର ନଦୀରୁ କଳସରେ ପାଣି ଆଣି ମାଙ୍କ ନିକଟରେ କଳସ ସ୍ଥାପନା କରାଯିବ ଏବଂ ସପ୍ତମୀ ଦିନ ମାଙ୍କୁ ଚକ୍ଷୁଦାନ କରାଯାଇ ନବପତ୍ରିକା ପ୍ରବେଶ କରାଯିବ। ପିତୃପକ୍ଷର ଶେଷ ଦିନ, ତେଣୁ ମହାଳୟରେ ଖଡ଼ି ଲାଗି କରାଯାଏ। ନବପତ୍ରିକା ପ୍ରବେଶ, ସୂର୍ଯ୍ୟ ପୂଜା, ଘଟ ପୂଜା, ସଂକଳ୍ପ, ତାପରେ ଦେବୀଙ୍କର ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା, ଠାକୁରାଣୀଙ୍କର ମହାସ୍ନାନ, ଷୋଡ଼ଶ ପୂଜାର ପୂଜା, ଆବରଣ ପୂଜା, ହୋମ ଇତ୍ୟାଦି ହେଇକରି ସପ୍ତମୀ ଦିନର କାର୍ଯ୍ୟ ସମାପନ କରାଯିବ। ପ୍ରଥମେ ନଡ଼ାବନ୍ଧା ହୁଏ, ନଡ଼ାବନ୍ଧା ସରିଲା ପରେ ଫିଟିଂ ହୁଏ, ଫିଟିଂ ହେଲା ପରେ ଏକ ମାଟିଆ ଚଢ଼ା ହୁଏ, ଚଢ଼ା ସରିଲା ପରେ ଫିଟିଂ ଚାରି ଦିନ ଛାଡ଼ିକି ଡୋମାଟିଆ କରାଯାଏ। ଡୋମାଟିଆ ପରେ ତା'ପରେ ଆମର ଆଜି ଖଡ଼ି ଚଢ଼ା ଅମାବାସ୍ୟା, ଯେହେତୁ ଆଜି ଖଡ଼ି ଚଢ଼ିବ, ଖଡ଼ି ଚଢ଼ିଲା ସାରେ ପରେ 5:00 ବେଳକୁ ରଙ୍ଗ। 2 ବର୍ଷର କରୋନା କଟକଣା ପରେ ଏଥର ଜମିବ ପୂଜା ବଜାର, ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। କଟକରୁ କ୍ୟାମେରାମ୍ୟାନ୍ ଅଞ୍ଜନଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।